ହ୍ୟାଲୋ ଏଭ୍ରିୱାନ୍, ତ ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି 13 ଜୁନ୍ ଆଉ ଆମ ଆଡ଼େ ଆଜି କୁହନ୍ତି ରଜ ସଜବାଜ। ତ ଆଜି ସଜବାଜ ଷ୍ଟାର୍ଟ ହେବ ଆଉ ଦେଖିବା କ'ଣ ସଜବାଜ ହେଉଛି, କ'ଣ ନାହିଁ। ବହୁତ ବର୍ଷ ହେଲାଣି ବୋଧେ ମୁଁ ରଜ ମନେଇନି। ତ ସାଇରାର ଏଇଟା ଫାଷ୍ଟ ରଜ, ତ ତା ପାଇଁ କ'ଣ କ'ଣ କରିବି, ସେଇଟା ଆପଣଙ୍କ ସହିତ ସେୟାର କରିବି ଆଜି। ତ ଏଇଠି ଖାଲି ସାଇରା ସେ ମେହେନ୍ଦୀକୁ କେମିତି ନେସିବ, ସେଥିପାଇଁ ଜିଦ୍ଦି କରିକି କାନ୍ଦୁଛି। ତ ମୁଁ ଆସିଥିଲେ ଜଣେ ଝିଅଟେ, ତାଙ୍କ ମେହେନ୍ଦୀ ଲଗେଇ ଦେଉଥିଲି। ଏମିତି ସବୁ ମେହେନ୍ଦୀ ଲଗେଇଛି ତାଙ୍କର ଦୁଇ ହାତରେ। ସେ ମୋତେ ଫୋନ୍ କରିଥିଲେ, ମୋତେ ଭାଉଜ ଟିକେ ମେହେନ୍ଦୀ ଲଗେଇଦେବ। ମୁଁ କହିଲି, ହଉ ଆସ, ଲଗେଇଦେବ। ଲଞ୍ଚ ଏବେ ମୁଁ ଯାଉଛି କରିଦେବି। ମେହେନ୍ଦୀ ଲଗେଇକି ପୁରା ଘଣ୍ଟାଟେ ପଳେଇଲା। ତ ବାଇଗଣ ଛଣା, ଭାତ, ଡାଲି ଆଉ ଆମର ଆଜି ପନିର ଚିଲି ଟିକେ ଆଣିଛି ଆଉ କୋବି ଭଜା, ବାସ୍। ତ ମୁଁ ଖାଇଦିଏ ଖାଇଦିଏ, ତାପରେ ରେଷ୍ଟ ନେବି ଭାବୁଛି। ଏବେ ଟିକେ ଶୋଇଛି ସାରା, ତାକୁ ଟିକେ ମେହେନ୍ଦୀ ଲଗେଇଦେବି ତ। ଦେଖନ୍ତୁ ମୋ ଝିଅକୁ, ଏକରେ ତ ଆଖି ଫୁଲିଛି। ସେ ଶୋଇଲା ବେଳେ ମୁଁ ତାର ମେହେନ୍ଦୀ ଲଗେଇ ଦେଇଥିଲି। ତ ହାତ ଟିକେ ଦେଖେଇଦେ, ଦେଖେଇଦେ, ଦେଖେଇଦେ। ଲଗେଇ ଦେଇଥିଲି, ସେ ବଢ଼ିଆ ଆକାରରେ ମୁହଁରେ ନେସିଛି। ଏଇଠି, ଏଇଠି, ଏଇଠି ତା ମୁହଁ ବି ମେହେନ୍ଦୀ ଲଗାଉଥିଲା କି? ଉଁ। ମୁହଁଟା ବି ତୋର ମେହେନ୍ଦୀ ଲଗାଉଥିଲା କି? ହଉ, ଛାତକୁ ବୁଲି ଯିବା, ଯିବା କି? କୋଉ ଭାବନାରେ ଅଛ? ଛାତକୁ ଟିକେ ବୁଲିକି ଆସିବା, ମାଇଣ୍ଡ ଫ୍ରେଶ୍ କରିକି। ଆସୁଛୁ ଟିକେ ମେଡ଼ିକାଲ, ସାଇରାର ଦେଖେଇ ଦେବୁ ଟିକେ ଆଖି ଡକ୍ଟରଙ୍କୁ। ଦେଖିବା କ'ଣ କହୁଛନ୍ତି। ତ ଡକ୍ଟରଙ୍କୁ ଦେଖାଉଥିଲି ମୁଁ ସେଇଠି। ଆଉ ଜଷ୍ଟ ଆମେ ମେଡ଼ିସିନ କିଣିକି ରିଟର୍ନ କରୁଛୁ, ଏତେ ଜୋର ବର୍ଷା ହେଲା, ଆମକୁ ରାସ୍ତାରେ ବାଧ୍ୟ ହେଇକି ଗୋଟେ ଜାଗାରେ ରହିବା ପାଇଁ ପଡ଼ିଲା। ମାନେ ଫାଷ୍ଟ ଗୋଟେ ଦୋକାନ ତଳେ ଭଳିଆ ଥିଲୁ, ମାନେ ବନ୍ଦ ଥିଲା। ମୁଁ ଭାବ ମାନେ ସାଇଡ଼୍ ଗୋଟେ ଘର ଭଳିଆ ଦେଖାହେଉଛି, ମୁଁ ପଶୁନି କି କାହା ଘର। ଦେଖିଲାକୁ ଏଇଟା ଗୋଟେ ମେଡ଼ିକାଲ ଥିଲା। ତ ସେ ଭିତରର ଯେଉଁ ଷ୍ଟାଫ୍, ସେ ଡାକିଲେ ଭିତରକୁ କି ଭିତରକୁ ପଳେଇ ଆସ, ବର୍ଷା ପାଣି ଛିଟକିବ, ଛୋଟ ଛୁଆ ଅଛି। ଭିତରକୁ ଗଲୁ ତ ଇଏ ତାର ଚାଲିଲା। ଆଉ ୟାର ତ ଗୋଡ଼ ଟୋଟାଲି ମାନେ ଉପରେ ନାହିଁ। ଖାଲି ମୁଁ ଦୌଡ଼ିବି, ଖେଳିବି, ସବୁ କରିବି। ସେ ସମସ୍ତଙ୍କର ସେଠି ଖାଲି ଏଣ୍ଟରଟେନମେଣ୍ଟ କରୁଥାଏ। ସମସ୍ତେ ତାକୁ ଖାଲି ଧରିବା ପାଇଁ ହେଉଥାନ୍ତି। ସେ କାହାକୁ ଧରା ନ ଦେଇକି ଖାଲି ଆଡ଼େ ସିଆଡ଼େ ଦୌଡ଼ିକି ସେ ଟେବୁଲକୁ ହଲା, କାହା ଚାବି ନେଇଯା, ଖାଲି ସେ ବର୍ଷା ପାଖକୁ ପଳାଉଛି, ଆଙ୍ଗୁଳି ଦେଖେଇ ଦେଖେଇ ବର୍ଷା, ମାନେ ବର୍ଷା ପାଣି ପାଖକୁ ଯିବ ବୋଲି। ମାନେ ଦୁଷ୍ଟ ତ ଇଏ ଏମିତି, ମାନେ ବାହାର ଜାଗାରେ ବି ମାନେ ଆମେ ଦୁଇ ଜଣ ଲାଷ୍ଟରେ ପୁରା ଝଗଡ଼ା ହେଇଗଲା ଭଳିଆ ହେଇଗଲୁ କି ତମେ ଛୁଆକୁ ରଖ, ମୁଁ ଛୁଆକୁ ରଖିପାରିବିନି। ସେ କହୁଛନ୍ତି ତମେ ରଖ, ମୁଁ ଆଉ ରଖିପାରିବିନି। ସେମିତି ଏତେ କରି ଜୋର କରି ଗଲା। ବର୍ଷାରେ ବାବା, ବର୍ଷା ପୁରା କାଚୁଛି, କେମିତି ଯିବା? ତ ଏଇଠି ତ ସାଇରାର ମାନେ ଦୁଷ୍ଟ ହେଇ ଟାଇମ୍ ଯାଉଥାଏ। ମୋତେ ଖାଲି ଚିନ୍ତା କି କେତେ ଜଲ୍ଦି ଘରକୁ ଯିବି। ଆଉ କାରଣ ସିଏ ବି ଏମିତି ଧୀରେ ଧୀରେ ଇରିଟେଟ୍ ହେବାକୁ ଆସିଥିଲାଣି। ମାନେ ତା ଖାଇବା ଟାଇମ୍ ହେଇଗଲାଣି, ଆଉ କେତେ ଜଲ୍ଦି ଯିବି, ତା ଖାଇବା ବନେଇକି ତାକୁ ଖୁଆଇବି। ତାପରେ 10ଟା 15 ହେଇଗଲା ବର୍ଷା ଛାଡ଼ୁ ଛାଡ଼ୁ। ତାପରେ ସାଙ୍ଗେ ସାଙ୍ଗେ ଆମେ ବାହାରି ଗଲୁ। 10:30ରେ ପହଞ୍ଚିଗଲୁ ଘରେ। ସାଙ୍ଗେ ସାଙ୍ଗେ ମୁଁ ତା ଖାଇବା ବନେଇକି ତାକୁ ଖୁଆଇଲି। ତାପରେ ପୁଣି ଆମମାନଙ୍କର ଖାଇବା ବନେଇକି ଆମେମାନେ ଖାଉ ଖାଉ 11ଟା 45, ପୁରା 12ଟା ପାଖାପାଖି ହେଇଗଲା। ତ ଏଇସବୁରେ ପୁରା ବ୍ୟସ୍ତ ବ୍ୟସ୍ତରେ ଟାଇମ୍ ଗଲା। ନା ଆଉ ମୋବାଇଲ ଧରିବାକୁ ତାକୁ ଟାଇମ୍ ନା ଧରିଲେ କାନ୍ଦ। କ'ଣ କରିବାକୁ ଟାଇମ୍, କିଛି ନାହିଁ। ତ ଏସବୁରେ ହିଁ ଟାଇମ୍ ପଳେଇଲା। ତାପରେ ସାଇରା ତ ଶୁଏନି ବି ଜଲ୍ଦି। ତାକୁ ତା ପଛରେ ଲାଗି ଲାଗି ସେ ଶୋଉ ଶୋଉ ବି ଗୋଟେ ମାନେ ଗୋଟେ ହେଇଗଲା। ତ ଏଇଆ, ମାନେ ସେଇ ଦିନଟା ପୁରା ହେକ୍ଟିକ୍। କାରଣ ବିଚାରି 9ଟାରେ ଖାଏ, ଖାଉ ଖାଉ ତାର 10:30 ଏମିତି ହେଇଗଲା ତାର ଖାଉ ଖାଉ ସେ। କାରଣ ଭୋକ ତାର ତ ଭୋକ ଲାଗିଲେ ଜଣାପଡ଼େନି, କିନ୍ତୁ ବହୁତ ଇରିଟେଟ୍ ହୁଏ। କାନ୍ଦେନି, କାନ୍ଦି ଇରିଟେଟ୍ ହେବ, ଚିଡ଼ିବ। ତ ତାକୁ ସେତେ ତାକୁ ତ ନର୍ମାଲିରେ ସମ୍ଭାଳିବା ଏମିତି କଷ୍ଟ, ଆଉ ଇରିଟେଟ୍ ହେଲେ ଚିଡ଼ିଲେ ତ ଭାବନ୍ତୁ ଆହୁରି କେତେ କଷ୍ଟ। ତା ଚପଲ ତାକୁ ଚାଲିବା ପାଇଁ ଏତେ ମଜା ଲାଗୁଛି, କିନ୍ତୁ ଆମକୁ ପେଁ ପେଁ ଶୁଣିକି ଭାରି ଇରିଟେଟ୍ ଲାଗିଲାଣି, କାନ ଖାଲି ଦୌଡ଼ୁଛି। ତ ଚାଲନ୍ତୁ, କାଲି ହେଉଛି ରଜ। ତ ରଜର ତ ମୁଁ ଏବେ ଯାଏଁ କିଛି ପ୍ରିପାରେସନ୍ କରିନି, ଦେଖାଯାଉ କ'ଣ ହେଉଛି। ତ କାଲି ଦେଖାହେବ ନୂଆ ଭିଡ଼ିଓରେ। ତ ରହୁଛି, ଜୟ ଜଗନ୍ନାଥ।